ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାସ୍ତାର ରେସିପି ନେଇକି ଆସିଛି, ଯେଉଁଟା ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାସ୍ତା ବନେଇବା ପାଇଁ ଆମମାନଙ୍କୁ ଏହିସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଠି ମୁଁ କିଛି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି, କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, 3ଟା ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି ପିଆଜକୁ ଚୁନେଇକି କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଏହି ପାସ୍ତାକୁ ୟୁଜ୍ କରୁଛି। ଏଇଟା ବହୁତ ଜଲ୍ଦି କୁକ୍ ହୋଇଯାଇଥାଏ, ମାତ୍ର 2 ମିନିଟ୍ରେ। ସେଥିପାଇଁ ମୁଁ ଏଇ ପାସ୍ତାକୁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ମୋଡ଼ାବାଲା ପାସ୍ତା ମଧ୍ୟ ନେଇପାରନ୍ତି। ପାସ୍ତା ବନେଇବା ପାଇଁ ମୁଁ ଏଇଠି ପାଣିକୁ ଗରମ କରି ନେଇଛି। ଅଳ୍ପ ଦେଖନ୍ତୁ ଫୁଟିଗଲାଣି, ପକାଇଦେବା ସେଥିରେ ପାସ୍ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ପାସ୍ତାକୁ ପକାଇ ନେଉଛି। ଏବେ ସେଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିନେବା ଏବଂ ତାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଟା ବହୁତ କମ୍ ସମୟରେ ହେଇଯାଇଥାଏ। ଏଇଟା ଆମେ ଘରେ ଥିବା ମସଲାରେ ହିଁ ୟୁଜ୍ କରିକି କରିବା, ବାହାର କୌଣସି ବି ମସଲା ଆମେ ୟୁଜ୍ କରିବାନି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ୟାକୁ ଏମିତି କୁକ୍ ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ କୁକ୍ ହୋଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ପାସ୍ତା ବନେଇବା ପାଇଁ ମୁଁ ମାର୍କେଟର କୌଣସି ବି ଶୁଖା ମସଲା ୟୁଜ୍ କରିନି। ଦେଖନ୍ତୁ, ମୁଁ ଏଠି ଛାଣି ନେଉଛି। ଏବେ ସେଥିରେ ଥଣ୍ଡା ପାଣି ପକାଇଦେବା। ଥଣ୍ଡା ପାଣି ପକାଇକି ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଆମ ପାସ୍ତା ପରସ୍ପର ସହିତ ଲାଗିବନି। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି କରେଇରେ। ଏବେ ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ପକାଇଦେବି। ରସୁଣ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିନେବା। ଆପଣ ରସୁଣକୁ ଜମା ବି ସ୍କିପ୍ କରିବେନି। ପାସ୍ତା ବନେଇବାରେ ରସୁଣ ଏବଂ ଟମାଟୋ ଟିକେ ଅଧିକା ଦରକାର। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କାକୁ ପକାଇ ନେଉଛି। ଏବେ ପିଆଜ ଆଡ଼୍ କରିନେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଥାନ୍ତି, ତ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ପଚେଇକି ଭାଜିବେନି, କାହିଁକିନା ଏଇଟା ବହୁତ ଟେଷ୍ଟ କମି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ 3ଟା ଟମାଟୋକୁ କାଟିକି ରଖିଥିଲି, ପକାଇ ଦେଉଛି। ଟମାଟୋ ଏବଂ ରସୁଣ ଏ 2ଟା ଅଧିକା ଦରକାର। ତାକୁ ଭଲ ଭାବରେ ଫେଣ୍ଟି ନେବା। ଲୁଣ ପକାଇ ନେଉଛି ମୁଁ ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ। ଦେଖନ୍ତୁ, ଏଇଠି ମସଲା ପାସ୍ତା ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ପାସ୍ତା ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ମୁଁ ଗୋଲମରିଚ ପାଉଡ଼ର ୟୁଜ୍ କରୁଛି। ମାର୍କେଟର କୌଣସି ବି ମସଲା ମୁଁ ଏଥିରେ ୟୁଜ୍ କରିନି ଏବଂ କିଛି ଜିରା ଗୁଣ୍ଡ ୟୁଜ୍ କରୁଛି। ଜିରା, ଶୁଖିଲା ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣ ନିଶ୍ଚିତ ଥରେ ଏହି ରେସିପିକୁ ଘରେ ବନାନ୍ତୁ। ଯେମିତି ମୁଁ ପ୍ରୋସେସ୍ କହିଲି, ସେଇଭଳି ଭାବରେ ଦେଖିବା ଟେଷ୍ଟ କେତେ ବଢ଼ିଆ ଆସୁଛି, ସେ ପୁଣି ଅଳ୍ପ ଖର୍ଚ୍ଚରେ। ଏଠି ମୁଁ ଆଉ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଧ୍ୟାନ ରଖିବେ, ଆମେ ପ୍ରଥମରୁ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ଏଠି ଦେଖିକି ଆଡ଼୍ କରିବେ। ଦେଖନ୍ତୁ, ଗୋଟେ ଟମାଟୋ ସକ୍ସ ମୁଁ 1 ଚାମଚ ନେଇଛି, କାହିଁକିନା ମୁଁ ଏଥିରେ 3ଟା ଟମାଟୋ ନେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟମାଟୋ ସକ୍ସ ଆଡ଼୍ କରୁଛି। ଏବେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମ ପାସ୍ତା ଭଲ ଭାବରେ ଫେଣ୍ଟି ନେବା। ପାସ୍ତା ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ହୋମମେଡ଼୍ ପାସ୍ତା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଘରେ ଥିବା ଜିନିଷରେ ବନାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।